ମଙ୍ଗଳବାର ଭାଗ୍ୟ ଧାରାବାହିକର ଆଜିର ଅଧ୍ୟାୟରେ ଘଟିଯାଇଛି ନୂଆ ଟ୍ୱିଷ୍ଟ। ଇରା ଆତ୍ମହତ୍ୟା କରିବା ପାଇଁ ନିଜ ରୁମ୍ରେ କବାଟ ଦେଇ ବେକରେ ଶାଢ଼ୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଛି। ଏମିତି କ'ଣ ପାଇଁ କଲା? ଏମିତି ଇରାକୁ କିଏ ବ୍ଲାକ୍ମେଲ୍ କରୁଛି? ଏତେଦିନ ହେବ ଆନିକୁ ଏବଂ ପରିବାରଠୁ କ'ଣ ସବୁ ଇରା ଲୁଚାଇ ରଖିଛି? ଏମିତି ଏତେ ବଡ଼ କ'ଣ ସବୁ ଘଟଣା ରହିଛି କି ଯେଉଁଥିପାଇଁ ସେଥିରେ ନିଜର ଜୀବନକୁ ବି ହାରିଦେବାକୁ ଚେଷ୍ଟା କରୁଛି ଇରା? ନିଜେ ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା କରିବାକୁ ବି ପଛେଇନି ଇରା। ଏତେ ବଡ଼ ଷ୍ଟେପ୍ ନେବା ପଛରେ କ'ଣ ରହିଛି ଅସଲ କାରଣ, ତା ସହିତ କ'ଣ ରହିଛି ଆଜିର ଅଧ୍ୟାୟରେ ନୂଆ ଟୁଇଷ୍ଟ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଏହି ଧାରାବାହିକକୁ ମଙ୍ଗଳବାର ଭାଗ୍ୟକୁ ବେଶ ପସନ୍ଦ କରନ୍ତି ନିଶ୍ଚିତ ପିରିୟଡ଼କୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଏକ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି। ଯେତେବେଳେ ଇରା ନିଜର ରୁମ୍ରେ ବେକରେ ଶାଢ଼ୀ ଲଗାଇ ଝୁଲି ପଡ଼ିଥିବ, ସେତେବେଳେ ଆନି ତା ରୁମ୍କୁ ଏଣ୍ଟ୍ରି ମାରିବ ଏବଂ ଆନି ଏହା ଦେଖିବା ପରେ ବହୁତ ଜୋରରେ ଡରିଯିବ ଏବଂ ଅପା ବୋଲି ବହୁତ ଜୋରରେ ଚିତ୍କାର କରିବ। ହେଲେ ସେଗୁଡ଼ି ପ୍ରଶ୍ନ ଉଠିଛି, ଇରା କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲା? ଆପଣଙ୍କୁ କ'ଣ ଲାଗୁଛି ଏହା ପଛରେ କାହାର ରହିଥାଇପାରେ ହାତ? ନିଜର ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖିବେ।